କରିଲେ ମରିଯିବ ରେ ସାରା ତୁଇ ସସ୍ପେଣ୍ଡ ହେଇ ଘରେ ବସିବୁ। ଆରେ ତାକୁ ଏମିତି ମାରୁଛୁ କାଏ? ରାସ୍ତା ଉପରେ ମଦ ପିଉଛି ମଦ। ସାରା ରାସ୍ତା ଉପରେ ମଦ ଦୋକାନୀଟା ମଦ ଦୋକାନ କରିଛି। ସାରା ତମେ ପୋଲିସ ବାଲା ସେ ଦୋକାନୀଟାର କିଛି ତାଡ଼ି ପାରୁନ। ସାରା ଏ ମଦୁଆଟା ରାସ୍ତାରେ ପିଇ ଦେଲା, ତମେ ସାରା ତା ପାଖରେ ମର୍ଦାଙ୍ଗୀ ଦେଖାଉଛ ନାଇଁ? ଅନା ଘୁଷୁରିଆ ତୋ ପାଟିରେ ଲଗାମ ଦେ। ନାରେ କିଛି କହିଲେ ମୁଁ ତତେ ଉଚିତ ଲେସନ ଦେବି। Ona Gujarat